ଆରେ ରାଜା, ବାପା ଆସିଗଲୁଣି କିରେ? ତୁ ଧୁଆ ଧୋଇ ସାରିକି ଆସେ, ମୁଁ ଖାଇବାକୁ ବାଢି ଦଉଛି। ଆରେ କଣ କରୁଛୁ? ଖାଇବା ବଢା ହେଇଛି, ଖାଇଦେ। ଜାଣିଛୁ ମା, ସବୁ ବର୍ଷ ପରୀକ୍ଷା ଆଜି ବି ମୁଁ ଆମ ସ୍କୁଲରେ ଫାର୍ଷ୍ଟ ହେଇଛି। କାଲି ଆମ ସ୍କୁଲରେ ମିଟିଂ ଅଛି, ସେଇଠିକି ସବୁ ବାପା ମା ମାନେ ଯିବେ, ଆଉ ଏଇଠି କାଲି ମୁଁ ପୁରସ୍କାର ପାଇବି। ଆରେ ମୋ ଧନ ଶ୍ରେଣୀରେ ପ୍ରଥମ ହେଇଛି। ଆଚ୍ଛା କହିଲୁ, କାଲି ଆମେ କେତେବେଳେ ତୋ ସ୍କୁଲକୁ ଯିବା? ନା କାଲି ତୁ ଯିବୁନି, କାଲି କ'ଣ, ତୁ ତ କେବେ ବି ଯିବୁନି। କାହିଁକି କିରେ ବାପା, ତୁ ମୋତେ କ'ଣ ପାଇଁ ତମ ସ୍କୁଲକୁ ଯିବାକୁ ମନା କରୁଛୁ? କାହିଁକି ନା ତୁ ହଉଛୁ ଗୋଟେ ଅନ୍ଧୁଣୀ, ତୁ ଅନ୍ଧୁଣୀ ବୋଲିକି ମୋତେ ସମସ୍ତେ ଚିଡ଼ଉଛନ୍ତି, ସମସ୍ତେ ମୋତେ ଚିଡ଼ଉଛନ୍ତି। ଦେଖରେ ଗୋଟେ ଅନ୍ଧୁଣୀର ପୁଅ ଆସିଲା, ତୁ ଯଦି ଆମ ସ୍କୁଲକୁ କାଲି ଯିବୁ ମୋତେ ସେମାନେ ଆହୁରି ଚିଡ଼େଇବା ଆରମ୍ଭ କରିଦେବେ, ସେଥିରେ କିଛି ଭଲ ଲାଗେନି। ଆରେ ରାଜା, ଏ ରାଜା, ରାଜା କୁଆଡ଼େ ଗଲୁ? ରାଜା, ରାଜା କୁଆଡ଼େ ଗଲୁ? ରାଜା, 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 ମାଳତୀ, ଏ ମାଳତୀ, ମାଳତୀ, ଏ ମାଳତୀ। ଆରେ ଅପା, କୋଉଠି ଏତେ ଖରାରେ କାଇଁ ଆସିଲୁ ଯେ? ମତେ କହିଲନି ମୁଁ ପଳେଇଥାନ୍ତି? ନାଇଁ ମ, ଏଇ ଆମ ଟୋକାଟା ମୋ ଉପରେ ରାଗ ଘର ଘର ହେଇକି ପଳେଇ ଆସିଛି, ଭାବିଲି ତୋ ପୁଅ ପାଖକୁ ଆସିଥିବ। ହଁ ଏବେ ଆସିଲା ପରା ମୋ ପୁଅର ତାର ଖେଳୁଛନ୍ତି ସାଙ୍ଗ ହେଇକି। ହଉ ଭଲ, ଶୁଣୁ, ପିଲାଟା ସକାଳୁ କିଛି ଖାଇନି, ମୋ ଉପରେ ରାଗିକି ପଳେଇ ଆସିଛି, ତାକୁ କ'ଣ ଟିକେ ଖୁଆଇ ଦବୁ? ଇଏ ଗୋଟେ କଥା, ମୁଁ ଖୁଆଇ ଦେବି, ତମେ ଯାଅ। ହଉ ମନେ ପକେଇକି ଖୁଆଇ ଦବୁ। ହଁ ହଁ ତମେ ଯାଅ। ଆସୁଛି। ହଁ ହଁ ଭାଉଜ, ଭାଉଜ। ହରିଆ, ଆରେ ମତେ କ'ଣ ପାଇଁ ଡକେଇ ପଠେଇଥିଲ? ଏଇ ଖବର ଆସିଥିଲା ତ, ରାଜାର ପାଠ ପଢା ପାଇଁ ପଇସା ଦରକାର, ଦେଖୁଛୁ ତ ଯାହା ଥିଲା ସବୁ ବିକି ଭାଙ୍ଗିକି ତାକୁ ଦେଇଦେଲି, ଆଉ ଏଇ ସୁନା ଚୁଡ଼ି ଦୁଇପଟ ଅଛି, ତାକୁ ନେଇଯିବୁ, ପଇସା କରେଇଦେବୁ। ତା ସହିତ କାକେରା କରୁଥିଲି, କାକେରା ତାକୁ ଭାରି ପସନ୍ଦ ତ, କାକେରା ବି ତାକୁ ନେଇକି ଦେଇଦେଇଥାନ୍ତୁ ଆଉ। ନେ, ଆରେ ଆଜି ଯାଏ ତମେ କ'ଣ କରୁଛ, କୋଉଠି ଅଛ, ସେ ତାର ତଦାରଖ କରୁଛି? ଏତେ ବର୍ଷ ହେଲା ବାହାରେ ରହି ପାଠ ପଢୁଛି ଯେ, ସେ କେବେ ଦିନ ହେଲେ ଏଠି ଏଠାକୁ ଆସୁନାହିଁ, ତମେ ଶେଷରେ ଶେଷ ସନ୍ତକ ଦୁଇଟା ବିକି ଦେବାକୁ କହୁଛ? ଆରେ ତା ପାଖରେ ପଇସା ହେଲେ ସେ ମତେ ଦେଇଦବନି? ହଉ ତମ ଇଚ୍ଛା। ଭାଉଜ, ଭାଉଜ, ନାଁ ସହିତ ତାର ଫଟୋ ବି ଆସିଛି,
ଏଇ 15 ତାରିଖ ଦିନ ସେ ଆମ ଗାଁରେ ଏଇ ଯୋଉ ନୂଆ ପ୍ରକଳ୍ପ ତିଆରି ହଉଛି ସେ ସେଟାକୁ ବୁଲିବାକୁ ଆସୁଛି। ହେ ଭଗବାନ, ଯାହା ହଉ ଆଜି ମୋର ସବୁ ତ୍ୟାଗ ବଳିଦାନ ପୁରସ୍କାର ଦେଇଦେଇଛ, ମୋର ସବୁ ଇଚ୍ଛା ପୂରଣ ହେଇଯାଇଛି, ମୋ ଜୀବନ ଆଜି ସାର୍ଥକ ହେଇଯାଇଛି ଭଗବାନ। ହଉ ଭାଉଜ, ମୁଁ ଯାଉଛି, ଏ କଥାଟା ଆଉ ସମସ୍ତଙ୍କୁ ଜଣେଇ ଦିଏ। ହଁ ହଁ, ତୁ ଯା। ଶୁଣୁ, ମୁଁ ଯାଏ ସେପଟେ ଠାକୁରଙ୍କ ସାଙ୍ଗରେ ଗୋଟେ ଦୀପ ଜଳେଇ ଦିଏ। ହଉ ଭାଉଜ, ମୁଁ ଯାଉଛି। ହଁ, ମୋ ପୁଅ ବଡ ହାକିମ ହେଇଯାଇଛି। ବ୍ଲୁପ୍ରିଣ୍ଟ ମୋତେ କର, ଦି ପଠାଇବା ହେଲା ଇମେଲ କରି। ହଁ, ଜଲ୍ଦି ଟିକେ କର, ଇଭିନିଂ ସୁଦ୍ଧା ପହଞ୍ଚ। ତାପରେ ସେ କାମଟା ବାକି ସବୁ ହେଲା, ତା ସହ ସବୁ କାମ ତୁରନ୍ତ ମୋତେ ହେଲା, ବହୁତ ଲେଟ୍ କରୁଛ ତମେ। ଆଉ ଇଏ ସତ ସବୁ ଦୁଇ ମାସ ଭିତରେ ହେଇଗଲା, ଦୁଇ ମାସ ହେଇଗଲାଣି ହେଲା, ଆଉ ମାସେ ଭିତରେ ମୋତେ ସରିବା ଦରକାର ପ୍ରୋଜେକ୍ଟ। ନା ନା, ସେମିତି ନୁହଁ, ଆପଣ ଜଲ୍ଦି ଟିକେ କାମ ଦରକାର କର ହେଲା, ସେପଟଟା ଆଉ ଏପଟଟା କାମଟା ଆଜି ମାସେ ଭିତରେ ସାରିବାର ଅଛି ହେଲା, ଦୁଇ ମାସ ଭିତରେ କାମଟା ସାରନ୍ତୁ, ବହୁତ ଲେଟ୍ ହେଲାଣି। ଯା ହଉ ରାଜା, ତୁ ଏଠିକି ସଫଲେଟର ହେଇକି ଆସିଲା ପରେ ଏତେ ବଡ କାମଟାକୁ ହାତକୁ ନେଇଯିବୁ, ଭାରି ଖୁସି ଲାଗୁଛି। ରାତିରେ ମତେ ମେଲ୍ କରିଦବ। ତୁ ଯିବୁ, ତୋ ମାଆକୁ ଭେଟ କରିକି ଯିବୁନି? ସେଠି ଯାଇ ମୁଁ କଣ କରିବି? ମୁଁ ସେଠି ଯାଇ ମୋ ସମୟ ନଷ୍ଟ କରିବାକୁ ଚାହେଁନି। କଣ ହେଲା, ତୋ ମାଆକୁ ଦେଖା କଲେ ତୋର ସମୟ ନଷ୍ଟ ହେଇଯିବ? ଆଜି ସର୍କୁଲେଟର ବନିଛୁ, ତୁ କାହା ପାଇଁ ବନିଛୁ? ଏତେ ଗର୍ବ କଣ ପାଇଁ? ଆର ତୁ ଏ ଗାଁର ପୁଅ, ତୋ ମା ତତେ କେମିତି ପାଳିଛି, କେମିତି ପୋଷିଛି ଆମେ ଦେଖିଛୁ। କଣ କରିଛି ସେ ମୋ ପାଇଁ? କଣ କରିଛି? କଣ କହିଲୁ? ତୁ ଜନ୍ମରୁ ଅନ୍ଧ ଥିଲୁ, ଜନ୍ମରୁ କିଛି ଦେଖିପାରୁନଥିଲୁ, ତୋ ଅନ୍ଧୁଣୀ ମାଟା ତାର ଆଖି ଦୁଇଟି ଦେଇ ସାରା ଜୀବନ ପାଇଁ ଅନ୍ଧୁଣୀ ହେଇଗଲା। ସେ ଯାହା ବି ହଉ, ମୁଁ ଆଜି ମୋ ନିଜ ପାଇଁ ଏତେ ବାଟରେ ସେ ପହଞ୍ଚେ। ତୁ ଆସିଛୁ? ଗୋଟେ ତୁ କଣ ତା ମାଆକୁ ଏକା ଛାଡି ରହିପାରିବ? ନାଇଁ ରେ।